ଦେଖନ୍ତୁ, ମାର୍ଚ୍ଚ 31 ତାରିଖ ଗତକାଲି ଓଡ଼ିଶା ସରକାର ଯେଉଁ ଘୋଷଣା କରିଥିଲେ ବିଧାନସଭା ଭିତରେ, ଏବଂ ବିରୋଧୀ ଦଳ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ଯାଇ ନବୀନ ନିବାସରେ ଭେଟିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପ୍ରତିଶ୍ରୁତି ଦେଲେ, ଏବଂ ତାଙ୍କର ପ୍ରତିଶ୍ରୁତି ଅନୁସାରେ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ଘୋଷଣା କଲେ ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାରେ ବିଭିନ୍ନ ମଣ୍ଡିରେ ଯେତେ ଧାନ ପଡ଼ିଛି ଚାଷୀଙ୍କର ସବୁ ଧାନ ରାଜ୍ୟ ସରକାର କିଣିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାରଙ୍କର ବିଧାନସଭାରେ ଘୋଷଣା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଶ୍ରୁତି ସତ୍ତ୍ୱେ ମାର୍ଚ୍ଚ 31 ତାରିଖ ସରିଗଲା, ଆଜି 1 ତାରିଖ ଉତ୍କଳ ଦିବସ, ଆଜି ପର୍ଯ୍ୟନ୍ତ ଗୋଟିଏ ବସ୍ତା ଧାନ ମଧ୍ୟ କୌଣସି ମଣ୍ଡିରୁ ଏ ସରକାର ଉଠାଇଲେ ନାହିଁ। ବାଧ୍ୟ ହୋଇକରି ଚାଷୀ 1200-1300 ଟଙ୍କାରେ ଯେଉଁ ଧାନ ମାସ ମାସ ଧରିକିରି ମଣ୍ଡିରେ ପଡ଼ିଛି, ଯେଉଁ ଧାନର ଟୋକନ ଚାଷୀ ପାଇଛି, ଧାନ ବିକ୍ରି କରିପାରିଲେ ନାହିଁ। ଏବେ ଖୋଲା ବଜାରରେ 1200-1300 ଟଙ୍କାରେ ଧାନ ଚାଷୀ ବିକ୍ରି କରୁଛି। ଝାରବନ୍ଦ ବ୍ଲକ ଯେଉଁଟା ଛତିଶଗଡ଼ର ବର୍ଡ଼ର ଅଞ୍ଚଳ ଅଛି, ଆନ୍ଧ୍ରର ବର୍ଡ଼ର ଅଞ୍ଚଳ ଅଛି, ସେଠିକାର ଚାଷୀମାନେ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରେ ତାଙ୍କର ଧାନ ବିକ୍ରି କରିଦେଲେ, ଏବଂ ଓଡ଼ିଶାର ଚାଷୀମାନଙ୍କର ଅବସ୍ଥା ସଙ୍ଗୀନ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲା ପରେ ବିଧାନସଭା ଭଳି ବିଧାନସଭା ଗୃହରେ ଘୋଷଣା କଲା ପରେ ତାର ସତ୍ତ୍ୱେ ଗୋଟିଏ ବସ୍ତା ଧାନ ରାଜ୍ୟ ସରକାର ଉଠାଇଲା ନାହିଁ, ଏବଂ ଓଲଟା କହିଲା ଯେ ମଣ୍ଡିରେ ଯାହା ଧାନ ପଡ଼ିଛି ଦଲାଲମାନଙ୍କର ଧାନ। ଏକରେ ତ ଧାନ ଉଠାଇଲା ନାହିଁ, ଏବଂ ଦ୍ୱିତୀୟରେ ଚାଷୀମାନଙ୍କୁ ଅପମାନ କଲା ଭଳି ଶବ୍ଦ ବ୍ୟବହାର କଲା ସରକାର, ମନ୍ତ୍ରୀ ଅପମାନ କଲା ଭଳିଆ ଶବ୍ଦ ବ୍ୟବହାର କଲେ, ଦଲାଲର ଆଖ୍ୟା ଦେଲେ। ଦୁର୍ଭାଗ୍ୟର ବିଷୟ, ଆଜି ସାରା ଓଡ଼ିଶାର ଚାଷୀ କାନ୍ଦୁଛି। ତାର ଉପାର୍ଜିତ ସାମଗ୍ରୀ ଯେଉଁଟା ମଣ୍ଡିରେ ବିକିବା କଥା 1868 ଟଙ୍କା କେନ୍ଦ୍ର ସରକାର ପ୍ରତି କ୍ୱିଣ୍ଟାଲରେ ଧାନ କିଣିବା ପାଇଁ ରାଜ୍ୟ ସରକାରକୁ ପଇସା ଦେଉଛନ୍ତି, 1200-1300 ଟଙ୍କାରେ ଖୋଲା ବଜାରରେ ବିକ୍ରି କରୁଛି। ଏଇଠୁ ବୋଲି ଦୁର୍ଭାଗ୍ୟର ବିଷୟ, ଏବଂ ଚାଷୀ ପ୍ରତି କ୍ରୁର ଥିବା ଗୋଟେ ସରକାର ବୋଧେ ସାରା ଭାରତବର୍ଷରେ କେଉଁଠି ନଥିବେ, ଓଡ଼ିଶାରେ ଚାଷୀଙ୍କ ପ୍ରତି ଯେତେ କ୍ରୁରତା ଯେତେ ନିଷ୍ଠୁରତା ଏ ସରକାର ଦେଖାଉଛି। ଇଆଡ଼େ ସରକାର କହୁଛନ୍ତି ଯେ 9 ଲକ୍ଷ ଭାଗ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ଦେଲେ। ଭାଗ ଚାଷୀର ଆଇନ ତ ବିଧାନସଭାରେ ପାରିତ କରିବା ପାଇଁ, ଆଇନ କରିବା ପାଇଁ କେବେଦିନୁ ଡିମ୍ଡିମ୍ ପିଟୁଛନ୍ତି। ଭାଗ ଚାଷୀଙ୍କର ଆଇନ ଏ ସରକାର କଲେ ନାହିଁ, ଓଡ଼ିଶା ରାଜ୍ୟରେ କେତେ ଭାଗ ଚାଷୀ ଅଛନ୍ତି ତାର ଚିହ୍ନଟ କଲେ ନାହିଁ, ଏବଂ କେଉଁ ଆଧାରରେ 9 ଲକ୍ଷ ଭାଗ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଯୋଜନାରେ ଟଙ୍କା ଦେଲେ। ମୋତେ ଲାଗୁଛି ଯେ ଭାଗ ଚାଷୀର ଅର୍ଥ ବିଜୁ ଜନତା ଦଳର ଚାଷୀ, ଯେଉଁମାନେ ଭାଗ ଚାଷୀ ହିସାବରେ କରୁଛନ୍ତି ତାଙ୍କୁ ଚିହ୍ନଟ କରାଯାଇଛି, ଏବଂ ରାଜ୍ୟ ରାଜକୋଷର ପଇସାକୁ ବିଜୁ ଜନତା ଦଳର ନାଁରେ ନାମିତ କରିକିରି ଚାଷୀମାନଙ୍କୁ ବଣ୍ଟନ କରାଯାଉଛି। ଏ ପାତର ଅନ୍ତରର ଶାସନର ଅନ୍ତ ହେବା କଥା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନରେନ୍ଦ୍ର ମୋଦି ପଇସା ପଠାଉଛନ୍ତି, ସେଇଠି ଲେଖା ହେଉନାହିଁ ଯେ ବିଜେପି ବାଲା ଘର ପାଇବ କି ବିଜେଡ଼ି ବାଲା ପାଇବନି କି କଂଗ୍ରେସ ବାଲା ପାଇବ ନାହିଁ। ଯେତେ ଲୋକଙ୍କର ଛାତ, ଯେତେ ଲୋକଙ୍କର କୁଡ଼ିଆ ଘର ଅଛି, ସମସ୍ତେ ପ୍ରଧାନମନ୍ତ୍ରୀ ଆବାସରେ ପାଇବେ, ସମସ୍ତଙ୍କ ପାଇଁ ପଇସା ଆସୁଛି। କିନ୍ତୁ ଓଡ଼ିଶାରେ ରାଜ୍ୟ ସରକାର କାହିଁକି ପାତରଅନ୍ତର କରୁଛି? କାଳିଆ ଯୋଜନାରେ ବାଛି ବାଛିକି ଯେଉଁମାନେ ବିଜୁ ଜନତା ଦଳର ସହ ସମ୍ପୃକ୍ତ ଅଛନ୍ତି ଚାଷୀମାନଙ୍କୁ ତାଙ୍କର ନାଁ ଯୋଡ଼ିକି ସେମାନଙ୍କୁ 9 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ପଇସା ଦେଇଦେଲେ। ଯେଉଁମାନେ ଦୀର୍ଘଦିନ ହେଲା ଚାଷୀ କ୍ଷେତ୍ରରେ ଅଛନ୍ତି, ଚାଷ କରୁଛନ୍ତି, ସେମାନେ ଚିହ୍ନଟ କରୁଛନ୍ତି କିଏ ବିଜେପିର ଚାଷୀ କିଏ ବିଜେଡ଼ିର ସମର୍ଥକ ନୁହଁ, ତାଙ୍କ ନାଁ କାଟି ଦେଉଛନ୍ତି, ତାଙ୍କୁ କାଳିଆର ପଇସା ଦିଆଯାଉନାହିଁ। ଇଆଡ଼େ କେନ୍ଦ୍ର ସରକାର କହୁଛି ଯେ ପର୍ଯ୍ୟାପ୍ତ ପଇସା ଓଡ଼ିଶାର ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଦିଆଯିବ। ନରେନ୍ଦ୍ର ମୋଦି କେନ୍ଦ୍ର ସରକାରର ପଇସା ପାଇଲେ ଓଡ଼ିଶା ସରକାରକୁ ଲାଗୁଛି ଯେ ଓଡ଼ିଶାର ଚାଷୀମାନେ ଭାରତୀୟ ଜନତା ପାର୍ଟି ପ୍ରତି, ନରେନ୍ଦ୍ର ମୋଦିଙ୍କର ପ୍ରତି ତାଙ୍କର ବିଚାରଧାରାରେ ସାମିଲ ହୋଇଯିବେ, ଖୁସି ଜାହିର କରିବେ, ଏବଂ ସେଇଥି ଲାଗି ବୋଧ ହୁଏ ଓଡ଼ିଶା ସରକାର ଚାହୁଁନାହିଁ ଯେ ଓଡ଼ିଶାର ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଟଙ୍କା ପାଆନ୍ତୁ, ଏବଂ କାଳିଆର ଟଙ୍କା ବିଜୁ ଜନତା ଦଳର ଚାଷୀମାନଙ୍କ ନାଁରେ ବଣ୍ଟନ କରି ଦିଆଯାଉଛି। ଏହାର ତଦନ୍ତ ହେବା କଥା, ଏବଂ ରାଜ୍ୟ ସରକାର ଯେତେ ଚାଷୀ 1200-1300 ଟଙ୍କାରେ ତାଙ୍କର ଧାନ ମଣ୍ଡିରେ ବିକିଛନ୍ତି, 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଘୋଷଣା କରିଥିଲେ ଧାନ ମଣ୍ଡିରୁ ଉଠାଇବା ପାଇଁ, ଉଠାଇଲେ ନାହିଁ। ସମସ୍ତ ଚାଷୀଙ୍କୁ, ଯେତେ ଚାଷୀ ଟୋକନ ପାଇଥିଲେ ଲ୍ୟାପ୍ସ ହୋଇଛି, ଆଉ ଯେଉଁମାନେ 1200-1300 ଟଙ୍କାରେ ବିକିଛନ୍ତି, କେନ୍ଦ୍ର ସରକାର 1868 ଟଙ୍କା ଦେଉଛି, ବାକି ପଇସା
राज्य सरकार भरण करंतु एवं समस्त चासिंकु बोनस आकार रे से टंका प्रदान करंतु।